ବହୁ ଝଡ଼ଝଞ୍ଜା ଅପମାନ ସହିଛନ୍ତି ଆମ ନବୀନ। କାହାର ପାନରୁ ଚୂନ ଖସିଲେ ସେ ତାଙ୍କ ବିରୁଦ୍ଧରେ ମୋର୍ଚ୍ଚା ଖୋଲି ଦେଇଛି। କାହାର ବ୍ୟବସାୟର ସ୍ୱାର୍ଥ ମାଡ଼ ଖାଇଲେ ସେ ଷଡ଼ଯନ୍ତ୍ର ତିଆରି କରିଛି। କିଏ ଅସାଧୁ ଉପରେ ଟଙ୍କା ଉପାର୍ଜନ କରି ଖସିଯିବାକୁ ଚାହିଁଲା ବେଳେ ନବୀନ ସେମାନଙ୍କର ଚୁଟି ଧରିଛନ୍ତି। ଅସାଧୁ ବ୍ୟକ୍ତି ପ୍ରତିଶୋଧ ପରାୟଣ ହୋଇ ଖଡ଼ଗ ଉତ୍ତୋଳନ କରିଛି। ଏତେ ବଡ଼ ବଡ଼ ଦୁଷ୍ଟ ଶକ୍ତିଙ୍କ ବିରୁଦ୍ଧରେ ଲଢ଼ିବା ପାଇଁ ତାକତ କେବଳ ଆପଣ ଦେଇଛନ୍ତି। ଆପଣଙ୍କର ସେ ସୁରକ୍ଷା କବଚ ହୋଇଥିବାରୁ ଆପଣ ବି ତାଙ୍କର ସାଥ ଦେଇଛନ୍ତି। ଆପଣଙ୍କର ଭଲ ପାଇବାକୁ ପାଥେୟ କରି ସେ ଦୁଷ୍ଟ ଶକ୍ତିମାନଙ୍କ ବିରୁଦ୍ଧରେ ଲଢ଼ିଛନ୍ତି। ଆପଣ ନବୀନଙ୍କ ପାଇଁ ଓ ନବୀନ ଆପଣଙ୍କ ପାଇଁ ମୂଳରୁ ରହି ଆସିଛନ୍ତି। ଆଉ କାହା କଥା ଶୁଣି ନାହାନ୍ତି। ଏ ବନ୍ଧୁତା ତ ଯୁଗ ଯୁଗର। ହସି କହୁଛି ମାଉସୀ, ଏଥର ନବୀନ 140।